ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଏ ଭିଡ଼ିଓଟା ଟିକେ ଡେରିରେ ପୋଷ୍ଟ କଲି ମୁଁ। ଗଣେଶ ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ଗଣେଶ ପୂଜା ହେଉଛି। ଚାଲନ୍ତୁ ଦେଖିବା ଆମ ବିଦ୍ୟାଳୟରେ ଗଣେଶ ପୂଜା କେମିତି ହେଉଛି। ପ୍ରତ୍ୟେକ ଶୁଭ କାର୍ଯ୍ୟର ସଂକେତ ଏଠି କଳସ ଦୁଇଟି ସ୍ଥାପନା ହେଇଥିଲେ ଅଫିସ୍ ସାମ୍ନାରେ। ତାପରେ ବିଘ୍ନ ବିନାଶକଙ୍କର ପୂଜା ଆରମ୍ଭ ହୋଇସାରିଥିଲା। ମୁଁ ମଧ୍ୟ ଆଜି ଟିକେ ଡେରିରେ ଆସି ସ୍କୁଲରେ ପହଞ୍ଚିଥିଲି। ପ୍ରଭୁ ବିଘ୍ନ ବିନାଶକ ସମସ୍ତଙ୍କର ବିଘ୍ନ ଦୂର କରନ୍ତୁ, ଏତିକି ହିଁ ପ୍ରାର୍ଥନା କରିବି ଠାକୁରଙ୍କ ପାଖରେ। ପ୍ରତ୍ୟେକ ଅଫିସରେ ଆପଣମାନେ ଦେଖିଥିବେ ସମସ୍ତଙ୍କର ପଥର ମୂର୍ତ୍ତି ଅଛି, କିନ୍ତୁ ଆମ ବିଦ୍ୟାଳୟରେ ଯେହେତୁ ନଥିଲା, ଆମ ପ୍ରଧାନ ଶିକ୍ଷକଙ୍କ ଅନୁମତି କ୍ରମେ ଆମେ ସମସ୍ତେ ହଁ ଭରିଥିଲୁ ଏବଂ ଆଜି ଭଳି ଶୁଭ ଦିନରେ ପ୍ରଭୁ ବିଘ୍ନ ବିନାଶକଙ୍କର ପଥର ମୂର୍ତ୍ତିଟି ସ୍ଥାପନା ହେଇଥିଲା। ଆମର ଏହି କାମରେ ସମସ୍ତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ। ଆମ ଏଇ ପୂଜାରେ ଜାଣିଥିବେ ସମସ୍ତେ ସଂକଳ୍ପ କରନ୍ତି, ତ ଆମର ଦଶମ ଶ୍ରେଣୀର ଛାତ୍ରୀ ଆୟୁଷୀ ରେଖା ପୂଜାରେ ସଂକଳ୍ପ କରିଥିଲା। ଏବେ ସେ ହୋମରେ ଅଗ୍ନି ସଂଯୋଗ କରିବାକୁ ଚେଷ୍ଟା କରୁଛି ନନାଙ୍କ ଆଦେଶ କ୍ରମେ। ଏବେ ହୋମ ଆରମ୍ଭ ହେଇଯିବ। ପୂଜା ଆରମ୍ଭ ହେଇଗଲେ ସମସ୍ତେ ପିଲାମାନେ ଅପେକ୍ଷା କରିଛନ୍ତି କେତେବେଳେ ପୂଜା ଆରମ୍ଭ ହେବ, ଶେଷ ହେବ, ସମସ୍ତେ ଭୋଗ ଖାଇବେ। ଆଉ ଜାଣିଥିବେ, ଗଣେଶ ପୂଜା, ସରସ୍ୱତୀ ପୂଜା ମାନେ ସମସ୍ତେ ସ୍କୁଲରେ ତିଆରି ହେଉଥିବା ସେଉ ବୁନ୍ଦି ଆଉ ଭୋଗଟାକୁ ସମସ୍ତେ ଅନେଇକି ବସିଥାନ୍ତି। ତା ଭିତରୁ ମୁଁ ମଧ୍ୟ ଅନ୍ୟତମ। ଷୋଡ଼ଶ ଉପଚାର ପୂଜା ଯେହେତୁ, ଟିକେ ସମୟ ତ ଲାଗିବ। ଏଠି ସବୁ ପିଲାମାନେ ବର୍ଷକୁ ଥରେ ଆସୁଥିବା ଗଣେଶ ପୂଜାକୁ ବହୁତ ଉପଭୋଗ କରୁଥିଲେ। ସମସ୍ତେ ଏବେ ନଡ଼ିଆ ଧରିକି ରେଡ଼ି ହେଇଗଲେଣି। ଏବେ ତ ନଡ଼ିଆ ଭାଙ୍ଗିବା ପର୍ବ ଆରମ୍ଭ ହେଇଗଲା ଆଉ ସମସ୍ତେ ଜଣଙ୍କ ପରେ ଜଣେ ନଡ଼ିଆ ଭାଙ୍ଗିଲେ। ବାସ୍, ଥରକରେ ପୁରା ନଡ଼ିଆ ଭାଙ୍ଗିକି ତିନି ଚାରି ଖଣ୍ଡ। ବହୁତ ମଜା ଲାଗୁଥିଲା ଏ କମ୍ପିଟିସନଟା ଦେଖିବା ପାଇଁ। ସେ କହୁଛି, "ମୁଁ ଆଗ ଯିବି, ମୁଁ ଆଗ ଯିବି।" ଯାହା ହଉ, ପିଲାମାନଙ୍କ ଉପରେ ଏମିତି ଭଗବାନ ଆଶୀର୍ବାଦ କରିଥାନ୍ତୁ, ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହଉ, ଦଶମ ଶ୍ରେଣୀ ପରୀକ୍ଷାଟା ଭଲ ହଉ। ବାସ୍, ଏତିକି ତ ଦରକାର, ଆଉ କ'ଣ ଅଛି? ପୁଷ୍ପାଞ୍ଜଳି ପାଇଁ ପ୍ରସ୍ତୁତି ସରିଥିଲା। ଦେଖିପାରୁଥିବେ, ମ୍ୟାଡ଼ାମ୍ ଏଠି ପୁଷ୍ପାଞ୍ଜଳି ପାଇଁ ଫୁଲ ପ୍ରସ୍ତୁତି କରିନେଉଥିଲେ। ସବୁ ପିଲାଙ୍କ ହାତରେ ସମାନ ଭାବରେ କିଛି କିଛି ପୁଷ୍ପାଞ୍ଜଳି ବାଣ୍ଟି ଦେଲା ପରେ ସମସ୍ତେ ଆମେ ଏଠି ବିଘ୍ନ ବିନାଶକଙ୍କର ଶ୍ଳୋକ ପାଠ କରିଥିଲୁ। ତାପରେ ପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଅର୍ପଣ ପରେ ଆମମାନଙ୍କର ଓଷା ସମ୍ପୂର୍ଣ୍ଣ ହେଇଥିଲା। ନନାଙ୍କ କଥା ଅନୁସାରେ ଆମେମାନେ ସମସ୍ତେ ଭଗବାନଙ୍କର ଏହି ପୂର୍ଣ୍ଣାହୁତିରେ ଅଂଶଗ୍ରହଣ କରିଥିଲୁ। ଭଗବାନ ପ୍ରଭୁଙ୍କର ଏହି ଅପୂର୍ବ ପୂଜାକୁ ଦେଖିବାକୁ ପୁଣି ବର୍ଷଟି ଅପେକ୍ଷା କରିବାକୁ ପଡ଼ିବ। ଆମେ ସମସ୍ତେ ପୁଣି ଥରେ ବର୍ଷଟି ଅପେକ୍ଷା କରିଛୁ ପ୍ରଭୁ। ଶେଷରେ ସବୁ ମ୍ୟାଡ଼ାମ୍ ମାନେ ମିଶି ପ୍ରଭୁଙ୍କର ଆଳତି କରିଥିଲେ। ସେଥିରୁ ମୁଁ ମଧ୍ୟ ସୁଯୋଗ ପାଇଥିଲି ପ୍ରଥମ ଥର। ତାପରେ ଆଳତି ସରିଲା ପରେ ସବିତା ମ୍ୟାଡ଼ାମ୍ ବୁଲି ବୁଲି ସମସ୍ତଙ୍କୁ ଆଳତି ଦେଇଥିଲେ। ଏ ସୌଭାଗ୍ୟ ପ୍ରଥମ ଥର ଆମେ ସମସ୍ତେ ପାଇଥିଲୁ। ଜାଣିନୁ, ଆର ବର୍ଷ ପ୍ରଭୁ କଲ୍ୟାଣ କରନ୍ତୁ, ଆମେ ସମସ୍ତେ ଏକାଠି ଥାଉ। ଇଏ ହେଉଛନ୍ତି ଅଭିଲିପ୍ସା ମ୍ୟାଡ଼ାମ୍, ମୋର ଭଲ ସାଙ୍ଗ। ଶେଷରେ ପୂର୍ଣ୍ଣାହୁତି ହେଇଥିଲା, ସରିଥିଲା, ଆହୁତି ମଧ୍ୟ ସରିଥିଲା। ସମସ୍ତଙ୍କର ଶାନ୍ତି କାମନା କରି ନନା ଆହୁତି ସମ୍ପୂର୍ଣ୍ଣ କରିଥିଲେ। ଶେଷରେ ଆମେ ସବୁ ଷ୍ଟାଫ୍ ମାନେ ପଞ୍ଚାମୃତ ପାଇଥିଲୁ। ଆର ଟେଷ୍ଟ ବହୁତ ଅଲଗା। ଯେଉଁମାନେ ପାଇଥିବେ, ସେମାନେ ନିଶ୍ଚିତ ଜାଣିଥିବେ। ଜଷ୍ଟ କହିବାକୁ ଗଲେ ଅମୃତ। ଆଉ ଏଇଟା ସବୁବେଳେ ମିଳେନି, ଭାଗ୍ୟରେ ଥିଲେ ମିଳେ। ଆମେମାନେ ସମସ୍ତେ ପଞ୍ଚାମୃତ ପାଇଲୁ। ତାପରେ ପ୍ରସାଦ ହେଇଥିଲା ସ୍କୁଲରେ। ସମସ୍ତେ ତ ଆମେ ଅପେକ୍ଷା କରିଥାଉ ଆଉ କେତେବେଳେ ପୂଜା ସରିବ, ଭୋଗ ଖାଇବୁ। ଆଉ ଭୋଗଟା ବି ବହୁତ ଟେଷ୍ଟି ହେଇଛି, ଦେଖିପାରୁଥିବେ। ପୂଜା ସରିଲା, ଏବେ ନନାଙ୍କୁ ବିଦା କରିବାର ସମୟ ଆସିଲା। ନନାଙ୍କ କଥା ହିସାବରେ ନନା ଯେତିକି ଚାହିଁଲେ, ତାଙ୍କୁ ଆମେ ସମସ୍ତେ ଖୁସିରେ ଖୁସିରେ ବିଦା କଲୁ। ନନାଙ୍କର ମଧ୍ୟ କଲ୍ୟାଣ ରହୁ, ଆମ ସ୍କୁଲ ଏମିତି ଭଲରେ ଚାଲୁ। ପିଲାମାନଙ୍କ ସହିତ ଶେଷରେ କିଛି ଫଟୋ ଉଠେଇଥିଲୁ। ତାପରେ ତ ସ୍କୁଲରେ ପ୍ରସାଦର ବ୍ୟବସ୍ଥା ହେଇଥିଲା, ଅରୁଆ ଭାତ, ଡାଲମା, ଖଟା। ପିଲାମାନେ ସମସ୍ତେ ପ୍ରସାଦ ପାଇ ଘରକୁ ଯାଇଥିଲେ। ଆମେମାନେ ମଧ୍ୟ ପ୍ରସାଦ ପାଇ ଘରକୁ ଫେରିଲୁ। ସମୟ ତ ଆସି 2ଟା ହେଲାଣି। ଶୀଘ୍ର ଶୀଘ୍ର ବାହାରି ଆସିଥିଲୁ। ଭଗବାନଙ୍କର କଲ୍ୟାଣ ଆଶୀର୍ବାଦ ସମସ୍ତଙ୍କ ଉପରେ ଏମିତି ଥାଉ। ବିଘ୍ନ ବିନାଶକ ସମସ୍ତଙ୍କ ବିଘ୍ନ ଦୂର କରନ୍ତୁ। ଏଇ ବର୍ଷଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ମୋର ଏତିକି ପ୍ରାର୍ଥନା। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ମୋର ଗୋଟିଏ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।